ତୁ ପୁଡ଼ିଆ ଖାଇଛୁ ନା? ହଁ ସଫଲ ଦିଟା। ହଁ ତାହେଲେ ସଫଲ ଖାଇଛନି। ସାଧା ପୁଡ଼ିଆ ଡାଲ ଚାଲ ମା। ହେଁ ସାଧା ପୁଡ଼ିଆ ନାଇଁ? ବିଶ୍ୱାସ ହଉନି ଲୋ ତତେ? ନାଇଁ ବା। ଚା ଦେଖ ଚା। କୁଆଡ଼େ? ତତେ ବିଶ୍ୱାସ ହଉନି ପରା ଲୋ, ଆ ଦେଖ ଆ। ରୁହ ବୋଉ ବଇଛି ସେଇଠି ଦେଖିଲେ ଆଳି କରିବ। ଆଉ ନ ଦେଖ ପରା ଆଉ ନ ଆ। ଆରେ ସେଠି ଇଆଡ଼େ ଦେଖେ ମୁଁ ଠମ୍ପିଲି। ଥୁ ଥୁ ଥୁ। ଥିଲା ମା ଛି। କିସ କହୁଥିଲ ତୁଲେ ଠୁମ୍ପିଲେ ଠୁମ୍ପିଟୁଲେ। ଥୁ ଥୁ। ଇନ୍ତି ନାଇଁଲେ ମୋତେ ଦେଖ ମୋତେ ଖଙ୍କା ରାଜା ଝିକିବ। ଛୁ ଛୁ ଇନ୍ତି ଠୁମ୍ପିବ ଲୋ। ଥୁ। ନାଇଁଲୋ ଇନ୍ତି ପୁରା ଭିତରୁ ଝିକୁ ତାପରେ କାଢ଼ୁ। ଇନ୍ତି ହେଲା। ପାଟି କରନା ବୋଉ ଆଇଲାଣି। ବୋଉ ଇଏ ଆମ କଲେଜର ବାବୁ। ମାଉସୀ ନମସ୍କାର। କିସ ଶିଖଉଥିଲା ଲୋ ଏ ଲୋକଟା ତୋତେ? ତୋ ପାଟିରେ ଜାବୁ ଲାଗିଛି ରେ, ପୁଛରେ ପୁଛେ। ବୋଉ ସେ ପୁଡ଼ିଆ ଖାଇରେ ମୋତେ ଥୁମ୍ପିଆର ଶିଖଉଥିଲା ଲୋ। ଓହୋ ଇନ୍ତି ନେଇଲା। ଆଉ ପୁଡ଼ିଆ ରଖିଛୁ ପରା ଦଉନୁ ମୋତେ। ସବୁ ପୁଡ଼ିଆ ବାଲା ଯା ଏଠିକା ବସିଛନ୍ତି ଦାଣ୍ଡରେ ନେଇ। ଚାଲ ସିଏ ଚାଲ। ସେ ଗୋଟେ ହେଲେ ପୁଡ଼ିଆ ଦଉନି ଆଣିଲ ନା, ତୁ ଯା ନା। ହଇରେ କହିଲୁ ତୋ ପାଖରେ ସତରେ ପୁଡ଼ିଆ ନାହିଁ ନା? ନାଇଁ ବା ମାଉସୀ ମୋ ପାଖରେ ନାହିଁ। ସେ ପ୍ୟାଣ୍ଟ ପକେଟରେ କେତେଟା ପୁଡ଼ିଆ ରଖିଛି ରେ ପୁଅ, କାହିଁ ଦେଖେଇଲୁ ମୋତେ। ସତରେ ବା ମାଉସୀ ମୋ ପାଖରେ ନାହିଁ ବା, ସତ କହୁଛି। ହଉ ଚାଲତି ମୋ ପାଇଁ ପୁଡ଼ିଆ କିଣୁ ଚାଲତି ଚାଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ଲାଗିବ।